जय जगन्नाथ मो साजी अच्छे आर्यन ब्लॉग पे चैनल नाम हूँ आर्यन जोन सो आज हूँ श्रीक्षेत्र भौंरी आम जाऊँ जाप देखा सो जेहतु आम आज जाप देखू आपको देखे पार्बे ठीक से तो सब आप डॉक्यूमेंट्री देखु भगवान को आशीर्वाद निंतु आम नीलकंठ मंदिर देखिए विमान बाहर सारा आसतु देखिए आम सागर आज डॉक्यूमेंट्री देखिए आर्यन मैं चैनल देखिए जल्दी जल्दी सब्सक्राइब कर दिखाँ आर्यन जोन जय जगन्नाथ गोपी नाम किसी कहले तो भाई भाई देखते नीलकंठ महाप्रभु विमान को विजय कर भौंरी जात्रा दिन जातभोग सरवापर श्रीजीवर श्रीअंगर आज्ञामाई श्री मदन मोहन श्रीदेवी एवं भूदेवी मणि विमान को विजय करी मणि विमानटी शिशु काठ से निर्मित एवं यह रूपा द्वारा मध्य आच्छादित मणि विमान को कांधेबापी बारह जन विमान बड़ सेवकों आवश्यकता पड़ी था। यह मणि विमानटी सूक्ष्म तारकाशी काम सज्जित होता है अग्रभाग सिंहासन भाग जो थी महाप्रभु विजय होता से ही भागटी दोहली दोहली आसी था जहाँ भक्त मन को आंदोलित एवं भक्त माने दृश्य को उपभोग कर Thank you।
ଚକଡ଼ା ଠାରେ ମଣି ବିମାନ ପହଞ୍ଚିବା ପରେ ଭିତରଝୁ ମହାପାତ୍ରଙ୍କ ଦ୍ୱାରା ମହାପ୍ରଭୁ ଶ୍ରୀ ମଦନ ମୋହନ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ଘଷା ଜଳ ସମର୍ପଣ କରାଯାଇଥାଏ। ତତ୍ପଶ୍ଚାତ୍ ମହାପ୍ରଭୁ ନିଜ ନିଜ ଡଙ୍ଗାରେ, ଯାହାକୁ ନନ୍ଦା ଓ ଭଦ୍ରା ବୋଲି କୁହାଯାଏ, ସେଥିରେ ବସି ନରେନ୍ଦ୍ର ଲିମିଡ଼ି ଏହି ଚାପକୁ ପ୍ରଥମ ଚାପ ବା ଦିନ ଚାପ ବୋଲି କୁହାଯାଏ। ଏହି ଚାପ ସରିବା ପରେ ମହାପ୍ରଭୁମାନେ ଭିତରକୁ ଯାଇ ବେଶ ମୈଲମ ହୋଇଥାନ୍ତି ଏବଂ ତତ୍ପଶ୍ଚାତ୍ ଚନ୍ଦନ କୁଣ୍ଡରେ ବିଜେ କରିଥାନ୍ତି। ମହାପ୍ରଭୁମାନେ ଚନ୍ଦନ କୁଣ୍ଡରୁ ଉଠିଲା ପରେ ଶୀତଳ ଭୋଗ ସମର୍ପଣ କରାଯାଇଥାଏ ଏବଂ ଶୀତଳ ଭୋଗ ନୀତି ବଢ଼ିଲା ପରେ ମହାପ୍ରଭୁମାନଙ୍କର ବେଶ ଅନୁଷ୍ଠିତ ହୋଇଥାଏ। ଏହି ଚନ୍ଦନ ଯାତ୍ରା ସମୟରେ 21 ଦିନ କାଳରେ 21 ପ୍ରକାର ବେଶ ମହାପ୍ରଭୁଙ୍କୁ କରାଯାଇଥାଏ। ଟାଇମ୍ ହେଇଛି 6:30, ଆଉ ଜଷ୍ଟ ଏବେ ସକାଳେ ସବୁ ସରିଲା, ଆଉ ଟିକେ ବସିପଡ଼ୁଛୁ, ଟିକେ ରେଷ୍ଟ ନେଲୁ ହେଲା, ଗାଇଡ଼ ହେଇଥିଲୁ। ଆଉ ଆଉ କିଛି ସମୟ କେତେ 3 ଘଣ୍ଟା ପରେ ହେବ ରାତିକୁ 3 ଘଣ୍ଟା ପରେ ରାତିଚାପ ହେବ, ତ ଏଇ 9:30 ବେଳୁ ରାତିଚାପ ହେବ, ସେଇଟା ଆମେ ପୁରା ଆପଣଙ୍କୁ ଦେଖିବୁ, ତ ଏହା କଥା ଆଉ। ତ ରାତି ହଉ ଦେଖିବି ଆପଣଙ୍କୁ, ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଥାନ୍ତୁ ଦେଖିବାକୁ। ଆଣ୍ଡୁଅ ଭୋଗ ସରିଲା ପରେ ମହାପ୍ରଭୁମାନେ ପୁନଶ୍ଚ ନିଜ ନିଜ ଚାପରେ ବିଜେ କରିଥାନ୍ତି ଏବଂ ରାତ୍ର ଚାପ ଆରମ୍ଭ ହୋଇଥାଏ। ଏହି ରାତ୍ର ଚାପ ପ୍ରତିଦିନ 3 ଥର ହୋଇଥାଏ ଏବଂ ଭଉଁରୀ ଦିନ 21 ଘେର ମହାପ୍ରଭୁମାନେ ସରୋବରର ପରିକ୍ରମା କରିଥାନ୍ତି। ମହାପ୍ରଭୁଙ୍କର ଭେଷ ବଢ଼ି ସାରିଲା ପରେ ମହାପ୍ରଭୁଙ୍କୁ ମାଣ୍ଡୁଅ ଏବଂ ହଂସକେଳି ଭୋଗ ସମର୍ପଣ କରାଯାଇଥାଏ, ଯାହାକି କେବଳ ଏହି 21 ଦିନ ବାହାର ଚନ୍ଦନ କାଳରେ ହିଁ ପ୍ରସ୍ତୁତ କରାଯାଇଥାଏ। ଏହା ମାନ୍ୟତା ରହିଅଛି ଯେ ଚନ୍ଦନ କୁଣ୍ଡରୁ ଉଠିଲା ପରେ ମହାପ୍ରଭୁଙ୍କୁ ଏହି ହଂସକେଳି ଏବଂ ମାଣ୍ଡୁଅ ଭୋଗ ଅତି ପ୍ରିୟ ଅଟେ। ତମେ ବ୍ଲଗ୍ରେ ବସିଥିଲେ ଯଦି ଆପଣ ବ୍ଲଗ୍ଟା ଯଦି ଟିକେ ଭଲ ହେଇଛି ତ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯେତେ ସେୟାର ହେଉଛି ସେଠି ସେୟାର କରନ୍ତୁ ହେଲା। ଆଉ କ'ଣ ମିଳିବା ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ ରହିଲି। ଆର୍ୟନ୍ ଜୁନ୍ ସାଇନିଂ ଅଫ୍, ଜୟ ଜଗନ୍ନାଥ।